ଜୟ ଜଗନ୍ନାଥ, ଜୟ ସୀତାରାମ। ବନ୍ଧୁଗଣ, ଆଜି ଚାଲନ୍ତୁ ଜାଣିମା ଆପଣଙ୍କର ଘରର କିଛି ମଙ୍ଗଳ ବିଷୟରେ। ଆପଣ ସଦାବେଳେ ଚାହୁଁଥିବେ ସଦାବେଳେ ଘର ହସ ଖୁସିରେ ରହୁ, କିଛି ମଙ୍ଗଳ ବାର୍ତ୍ତା ଆସୁ, ମଙ୍ଗଳମୟ ହଉ। ତ ଚାଲନ୍ତୁ, ଆଜି ଆପଣଙ୍କର ସେଇ ମଙ୍ଗଳମୟ ଚିନ୍ତାଧାରା ବିଷୟରେ କଥା ହେବା। ହଁ ଆଜ୍ଞା, ଆପଣଙ୍କ ଘରେ ସେଇ ଜିନିଷ ଅଛି ଆଉ ସେଇ ଜିନିଷକୁ ଆପଣ ନିହାତି ପ୍ରୟୋଗ କଲେ ଆପଣଙ୍କର ଉପକାର ହେବ ଆଜ୍ଞା। ସେଇ ଉପକାରଟା କ'ଣ ଆପଣ ଜାଣିନଥିବେ ଯଦି, ତାହେଲେ ଜାଣି ନିଅନ୍ତୁ, ଆଉ କରିନଥିବେ ଯଦି, ତାହେଲେ କରିନିଅନ୍ତୁ। ଆପଣଙ୍କ ଘରେ ମୁଗ ଥିବ, ଧାନ ଥିବ, ଗହମ ଥିବ ଓ ମାଣ୍ଡିଆ ଥିବ, ସୋରିଷ ଥିବ, କଳା ଆସିଥିବ, ଏଇ ଜିନିଷ ଆପଣ ନିହାତି ପ୍ରୟୋଗ କରନ୍ତୁ ଆଜ୍ଞା। ଏଇ ଛଅଟା ଏକ ଜିନିଷକୁ ଏକତ୍ରିତ କରନ୍ତୁ ଆଜ୍ଞା, ଗୋଟିଏ ଜାଗାରେ କରନ୍ତୁ, ତାକୁ ଗୋଟେ କପଡ଼ାରେ ବାନ୍ଧି ଦିଅନ୍ତୁ ଆଜ୍ଞା। ଆପଣଙ୍କର ସବୁ ଘର ମାନଙ୍କରେ ରଖିଦିଅନ୍ତୁ ଆଜ୍ଞା। ନିହାତି ଭାବରେ ଆପଣଙ୍କର ସଦାବେଳେ ଶୁଭମୟ ହେବ। ଆପଣ ଯୁଆଡ଼େ ଯାଆନ୍ତୁ, ଯାହା କରନ୍ତୁ, ଆପଣଙ୍କ ଘରକୁ ଶୁଭ ଖବର ଆସିବ। ସଦାବେଳେ ମା ଲକ୍ଷ୍ମୀ ସନ୍ତୁଷ୍ଟ ରହିବେ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏଇ କାର୍ଯ୍ୟଟାକୁ ନିହାତି ଭାବରେ କରନ୍ତୁ। ତ ରହିଲି ଆଜ୍ଞା, ଭିଡ଼ିଓଟି ଏତିକି ଥିଲା। ଜୟ ଜଗନ୍ନାଥ, ଜୟ ସୀତାରାମ।